ରାହୁଲ ଆଜି ସରସ୍ୱତୀ ପୂଜା ବୋଲିକି ଭୋରୁ ଉଠୁଛି। ଉଠିକି ତା ମନ ପୁରା ଉଚ୍ଛନ୍ନ। ସ୍କୁଲକୁ ଯିବ, ଗାଧୋଇବ। 4ଟାରୁ ଉଠିକି କହୁଛି ମୁଁ ଗାଧୋଇବି, ସ୍କୁଲକୁ ଯିବି। ରାକ୍ଷୀ ଲାବଣୀ ମେହେନ୍ଦୀ କଟଉଛି। ସକାଳୁ ସକାଳୁ ଲାବଣୀ ପାଖକୁ ମେହେନ୍ଦୀ କଟେଇବା ପାଇଁ ଆସିଛି। ସେ ଅଲରେଡି କାଲି ସ୍କୁଲରୁ ଆସିକି 3 ଜଣଙ୍କର କଟେଇ ସାରିଛି। ଆଜି କଟଉଛି। ପାଏଲ କାହିଁ ଲାବଣୀ ଦିଦି ପାଖକୁ ମେହେନ୍ଦୀ କଟେଇବା ପାଇଁ ଆସିଛୁ? ପୂଜା ଆଜି। ସେ କଣ ଭଲ କଟାଏ? ସେଇଥିପାଇଁ ଆସିଛୁ ଆଉ। କଟେଇ ସାରିଲେ ସ୍କୁଲ ଯିବୁ ତ? ହଉ। ପାଏଲ ମେହେନ୍ଦୀ କଟା ସରିଗଲାଣି। ପାଏଲ ଟିକେ ହାଇ କରିଦିଅ ତ। ଏବେ ଚାଲନ୍ତୁ ଦେଖିବା ରାହୁଲ କାହିଁ ଘରେ ଦେଖିବା ଯାଉନି। ଆମ ଲିପ୍ସା ଏଠି ସ୍କୁଲରୁ କାମ କରି ଫେରି ଆସିଲାଣି ସରସ୍ୱତୀ ପୂଜା ପାଇଁ। ସ୍କୁଲରେ କାମ କରୁଛି, ଦେଖିବା ଚାଲନ୍ତୁ ସେ କେମିତି କାମ କରୁଛି। ତାଙ୍କ ସ୍କୁଲରେ ସାଜସଜ୍ଜା ହେଇସାରିଛି। ଆଜି ସକାଳୁ ପୂଜା ହବ, ଟିକେ ଦେଖିବେ। ଦେଖନ୍ତୁ ଏଠି ରାହୁଲ ଆଉ ତା ସାଙ୍ଗମାନେ ପତାକା ଲଗାଉଛନ୍ତି। ଭଲ ଭାବେ ସଜାସଜି ହେଇସାରିଛି। ଦେଖନ୍ତୁ ସ୍କୁଲରେ କେମିତିକା ସଜବାଜ ହେଇଛି, ଭଲ ଲାଗୁଛି। ତାଙ୍କ ଭିତରେ କଣ ହେଇଛି ଦେଖିବା। ଏଠି ରାହୁଲ ଆଉ ତା ସାଙ୍ଗମାନେ ପତାକା ଲଗାଇବା ପାଇଁ ବ୍ୟସ୍ତ ଅଛନ୍ତି। ରାହୁଲ ସ୍କୁଲରୁ କାମ ସାରି ଆସିକି ବାହାରିବା ଷ୍ଟାର୍ଟ କରିଦେଲାନି। ସେ ନନା ଚାଲି ଆସିଛି ତାଙ୍କ ସ୍କୁଲରେ, ସେଥିପାଇଁ ସେ ଜଲ୍ଦିରେ ଅଛି। ଦେଖନ୍ତୁ ଫାଇନାଲି ରାହୁଲଙ୍କର ବାହାରିବା ସରିଗଲାଣି। ତା ବଡ଼ ଭାଇ ରାଜେଶର ବି ବାହାରିବା ସରିଗଲାଣି। ରାହୁଲ ତା ମାକୁ ଗେଲ କରୁଛି। ଏବେ ସେ ସ୍କୁଲ ଯିବ। ଲାବଣୀ ବାହାରି ପଡ଼ିଲାନି ସ୍କୁଲକୁ। ସରସ୍ୱତୀ ପୂଜା ପୁଷ୍ପାଞ୍ଜଳି ଦେଇତେ ଯିବ। ହାଏ, କେମିତି ଲାଗୁଛି କୁହ? ବାହାରି ସାରିଲିଣି, ମୁଁ ସ୍କୁଲକୁ ଯିବି ସରସ୍ୱତୀ ପୂଜା ପାଇଁ। ଏବେ ମୋ ମା ବି ରେଡି ହେଇଗଲାଣି ରାହୁଲଙ୍କ ସ୍କୁଲକୁ ପୁଷ୍ପାଞ୍ଜଳି ଦେବା ପାଇଁ। ମା ରେଡି ହେଇଗଲ ନା? ହଁ, ରାହୁଲଙ୍କ ସ୍କୁଲ ଯିବ ପୁଷ୍ପାଞ୍ଜଳି ଦେବା ପାଇଁ। ହଉ ଯାଅ। ମୁଁ ଏବେ ଗଲି ମା, ସ୍କୁଲକୁ ଗଲି। ସମସ୍ତେ ଚାଲି ଆସିଲେଣି। ବାଏ। ଦେଖନ୍ତୁ ରାହୁଲ ସ୍କୁଲରେ ପୂଜା ଆରମ୍ଭ ହେଇଯାଇଛି। ବ୍ରାହ୍ମଣ ପୂଜା କରୁଛି, ପିଲାମାନେ ସବୁ ବସିଛି, ସାର୍ ବସିଛି, ରାହୁଲ ରୋଷେଇ ହବ। ସେମାନେ ପରିବା କାଟୁଛନ୍ତି, ସ୍କୁଲରେ ରୋଷେଇ ହବ। ଲିପ୍ସା ବୁଲୁଛି। ଖଡ଼ି ଦଉଛି ପୁଷ୍ପାଞ୍ଜଳି ଦିଆ ହାତ ଯୋଡ଼ କର, ଆଖି ବୁଝ, କେହି ଚାହିଁବନି। ନମ ବିଷ୍ଣୁ ନମ ବିଷ୍ଣୁ ନମ ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତମେସି
माता सरस्वती देवी बिना पानी पूजनम करणाय विद्या बुद्धि प्रदायने होम आरंभ पुष्पांजलि पर होम आरंभ बागदेवी बिना पानी हम सरस्वती देवी पूजनम करणाय आहरी किसी जन बाकी थिला सेमाने पुष्पांजलि दउचे हेबे दीदी आमा आमा के देखो अखंड मंडलाकार व्याप्तंजन राजर तत्पद दृष्टंजन नम साक्षात ब्रह्मा विष्णु